ଆଉ କୁବା ତଲା କେନ୍ ପୁରାଣ ବହି ଟିକେ ପଢ଼ମି ବୋଲେ ସବୁବେଳେ ଡିଷ୍ଟର୍ବ କରୁଛନ୍ ନ। ତମେ ପଢ଼ି ପଢ଼ିକିରି କେତେ ଜ୍ଞାନୀ ହେଲ ନଗ? ସବୁ ଜ୍ଞାନ ତ ବହିରେ ଅଛେ, ମୋତେ ପଢ଼ବାକେ ଦେଲେ ତ ଜ୍ଞାନୀ ହେମି। ଦେଖ ତ ଏଇଟା ମଦୁଆ ପୁରାଣ, ମାଝି ବୁଢ଼ିଆ ପୁରାଣ, ଲୁଗା କଚା ପୁରାଣ, ଏଇଟା ସବୁ ନାଇଁ ଜାଣି ବୋଲି ମୋତେ ପ୍ରବଚନ ଦେଲା ବେଳକେ ବହୁତ ଭିଡ଼ ହଉଛେ। ଏନ୍ତା ପୁରାଣ କେନ୍ କବି ଲେଖିଛନ୍ ଗ? ଛାଡ଼ ଗୋ, ଏଇଟା କାଇଁ ଗେନ୍ଧାର ପୁରାଣ ଅଛି? ଥରେ ପୁରାଣକେ ଅପମାନ କରୁଛୁ, ପାପ ଲାଗ୍ବା ଯେ ହଗି ବି ନାଇଁ ଯାଇପାରୁ ଜାଣିଛୁ ତ। ଆମେ ମଦୁଆ ମାନେ କେବେ ପ୍ରବଚନଟେ ଆଣିଛୁ କିଏ ଟିକେ କହିଲ ମୋତେ? ସମସ୍ତେ ପ୍ରବଚନ ଆଣୁଛନ୍ତି ଆର ଆମେ କେବେ ବି ଆଣବାର ନାହିଁ, ଜାଣିଛ ତ? କଥା କହୁଛ ଏନ୍ତା ଯଦି ହେଲା ଆମର ମଦୁଆ ମାନଙ୍କୁ ଲୋକମାନେ କାଳା କହିବେ ପ୍ରବଚନ ଆଣେ ବାବୁ? ସମସ୍ତେ ତ ମିଶିକରି ପଇସା ଦେବା ହବ ନାହିଁ, ଆରାମରେ ହେବ। ମୁଇ ପ୍ରବଚନ ବାଲା ନିକେ ପିଲା ପୋଟେ ବି ଡାକି ଆଣବେ। କେଆରେ ହେ ଯୁଡ଼ା କୁଣ ଜଙ୍ଗଲି ନାଇଁ ଧା ଲେଖେ ଦିଶୁଛନ୍ ଯେ ଚୁରଚୁରା ନୁହେଁ ତ? ଛି ବୋଧଦା, ହେନ୍ତା କେନ୍ତା କହିଛୁତି? ଇଟା ପ୍ରବଚନ କରବା ଲାଗି ଡାକି ଆସିଛନ୍ ବୋ ତୋତେ? ଓହୋ, ହେନ୍ତା କାଁ ଯେ ହେନେ ଠିଆ ହେଇକିରି କଥା ହେବେ କି ମୋର ପାସ୍କେ ଆସିବେ ବୋ? ପ୍ରୋଗ୍ରାମ ଟିକେ ଆସିବେ ଆଜ୍ଞା, ହଇଁ ହଇଁ ଆସିବେ। 150 ତାରିଖ ଶୁକ୍ରବାର ଦିନ ଆମର ସଗଳା ହାଟ ପଦାକୁ ଆସିବେ। ଏହେ ବୁଆରେ, ହେନେ ତ ମାଝିଟାକେ ଭଲ ପାଇଥିନି, ତାର ଘଟା ଦେଖିଲେ ଠୁକି ନେବା ମୋତେ। ଯେ କିଛି କଥା ନାଇଁ, ଯିବାଟା ଯିମା, ହେଲେ ପୋଲିସ ବାଲାକୁ କହିକିରି ଟିକେ ସପୋର୍ଟ ଫପୋର୍ଟ କରବ। ମେନେ ଜୁହାର ବୋ। ହଏ ବୋଇନେ, ଯେନ୍ 2 ଦିନେ କଥା ହଉଥିଲ କେନ୍ କେନାରେ ଗଲେ ବୋ ନାଇଁ ଦେଖିଲି ଯେ? ତୁଇ ଯେନ୍ତା ଆଇଲୁ ତୋର ବାଟେ, ସେମାନେ ବି ଗଲେ ତାଙ୍କର ବାଟେ। ତୁଇ ଦେଖିଲେ କି ନାଇଁ ଦେଖିଲେ ହେତେ କେଣା ଅଛେ ବୋ? ତାଙ୍କର ଗାଁରେ ପରବର୍ତ୍ତନ ହେବା ଯେ ଇନିଭାଇଟେସନ କରି ଆଇଥିଲେ ମୋତେ ବୁଝିପାରିଲୁ? ମୋତେ କଥାଟେ ମନେ ପଡ଼ିଗଲା, ଶୁଣ, ଆଜି ଠଗଡ଼ା ହାଟ ପଟାରେ ପରବର୍ତ୍ତନ ହେବା ସବୁ ଦେଖିଛି ମା, ବୁଝିଲ ତ? ମୁଇଁ ବି ନଟା କହୁଛେ। ହଁ ମୁଁ ଆଣି 150 ଟାଣି କାଇଁରେ ଆମେ ବି ଜଲ୍ଦି କିନା ଆମର ପ୍ରୋଗ୍ରାମ ଟା ଷ୍ଟାର୍ଟ କରୁଛୁ। ଥାନା ବସିଥିବାର ସବୁ ମାଇକିନା ମାନଙ୍କୁ ଟିକେ ଅନୁରୋଧ କରୁଛେ ଯେ ଦୟାକରି ଆପଣ ମାନେ ଟିକେ ପଛରେ ବସୁନ ଆର ଅଣ୍ଡରା ମାନଙ୍କୁ ଟିକେ ଆଗାଡ଼େ ଛାଡ଼ୁନ। କାଁ ହେଲା ଦେଖ, ଟିକେ ବୁଝ ଗ, କଳାକାର ଆଖି ମାରସନ ହେଲା, ବାଜିଲେ ନି କହିବ ବୋଲେ ଦେଖ। ମଦ ରେଡି କନା ରଖିଥ, ମୁଇଁ ଆସୁଛେ ହେଲା। ଦଦା ବହେନ କକା ବାବା ମାଉସୀ ଖୁଡ଼ି ସବୁକୁ ମୋର ଜୁହାର। ଆଜି ତମକୁ କହିମି ଦୁନିଆରେ ଶ୍ରେଷ୍ଠ କେନ୍ଟା ତ। ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଜିନିଷ ହଉଛେ ମଦ। କଥାରେ ପରେ ଅଛେ, ମଦ ନାଇଁ ପିଇଲେ ନାଇଁ ବାହାରେ ପଦ, ଆର୍ ଯଦି ପିଇ ଦେଇଛୁ ଢୁକେ ନାଇଁ କହଣରେ ବୁଆ ପୁରା ଡେକବୁ ଫଦ ଫଦ। ସେଥିର୍ ଲାଗି ପରେ ତମକୁ ମାନକେ କହୁଛେ ମଦ ହଉଛେ ସବୁଠାରୁ ଶ୍ରେଷ୍ଠ। ମାର ମୋ ଚପଲ, ମଦକେ ଶ୍ରେଷ୍ଠ କହୁଛେ? ମଦ କେନ୍ତା ଶ୍ରେଷ୍ଠ ହେଲା ଗ ରିଶ୍ମି? କାଁ ହେଲା ଯେ ହଉଛ, ମଦ କେନ୍ତା ଶ୍ରେଷ୍ଠ ହେଲା ମୁଇଁ କହିଦଉଛେ, ହେଟା ଶୁଣିଲେ ସିନେ ହେବା। ତମେ ଘର ବନାବା ଲାଗି ଛଡ଼ ଘିନି ଗଲେ, ଅଧା ପଇସା ଦେଇଥିଲେ ବି ଆର ଅଧା ପଇସା ବାକି ଥିଲେ ବି ଛଡ଼ ଦେବା। କିରାନା ଦୁକାନକେ ତେଲ ସାବୁନ ନେଇଗଲେ ବି ଅଧା ପଇସା ପଛେ ଦେମି ବୋଇଲେ ବି ହଁ କରବାର ଦେବା। ଲକ୍ଷେ ଟଙ୍କିଆ ମୋବାଇଲ ବି ଟଙ୍କା 5,000 ବାନ୍ଧିଦେଲେ ଇନଷ୍ଟଲମେଣ୍ଟରେ ମିଳିଯିବା। ଆର ମଦ ଭାଟିକେ ଯିବ ତ, ଅଧା ପଇସା ଦେମି ଅଧା ପଇସା ପଛେ ଦେମି ବୋଲେ ଦେବା କାଁ ଯେ? ବାକିରେ ସବୁ ଜିନିଷ ପାଇବ, ହେଲେ କାନ୍ଦି ବୁବିକିରି ମୁଡ଼ିଆ ମାରିଲେ ବି ମଦ ଢୁକାଟେ କେବେ ବି ବାକିଆ ପାଇବ ନାହିଁ। ତ ଭାବ ମଦର କେତେ ପାୱାର, ପଇସା ନାଇଁ ତ ମଦ ବି ନାଇଁ। ସେଥିର୍ଲାଗି ପରେ କବି ଧନେଶ୍ୱର ଝାଙ୍କର ମଦୁଆ ପୁରାଣର 66 ପୃଷ୍ଠାରେ ଲେଖି ଦେଇଛନ୍, ମଦ ହଉଛେ ସବୁଠାରୁ ଶ୍ରେଷ୍ଠ। ଏବେ ବୁଝିପାରିଲ ତ? ପୁରା ସତ କଥାଟେ କହିଲ ହୋ ଆଜ୍ଞା ମା, ଆଇଲା ବର୍ଷ ଫେର ତମକୁ ପ୍ରବଚନ ଡାକମୁ ହୋ।